राज्यरे बढ़ी चली कोरोना मीटर 24 घंटा रे 1374 पॉजिटिव चिन्हट होती क्वारंटीन 812 लोकल संक्रमण 562 चिन्हट होती आज सुंदरगढ़ सर्वाधिक 355 संक्रमित चिन्हट यह राज्य में पॉजिटिव संख्या 348182 रे पहुंची खोर्धार 193 नुआ पॉजिटिव एक्टिव केस 7003 जन रही संपर्क में अधिक आलोचना करबा दिव्यज्योति महांती आम भुवनेश्वर प्रतिनिधि आम सहित जोड़ी दिव्य स्थिति वर्तमान जदि कह कंट्रोल बाहर को जाकिन आपंथे पूर्व लहर से सामान स्थित देखा मिलता प्रथम 100 200 क्रमान्वय भाव 1000 आज जहाँ चिन्हट होती 1374 स्थिति कौटना कौटी बिगुड़ी दिव्य देखो निमिता निश्चित भाव में आप कहे स्थिति कंट्रोल बाहर अर्थात बेकाबू होना ଏହାକୁ କେହି ଅସ୍ୱୀକାର ମଧ୍ୟ କରିବେ ନାହିଁ କାରଣ ଆଜି ଯେଉଁ ସ୍ଥିତି ଆସିଛି କାଲି ଆପଣ ଦେଖିବେ ଯାହା ତାହାଠୁ ଆଜି 100ରୁ ଅଧିକ କେସ୍ ସାମ୍ନାକୁ ଆସିଛି ଅର୍ଥାତ୍ ଦିନକୁ 100 200 400 ଏଭଳି ସଂଖ୍ୟାରେ ସଂକ୍ରମିତ ସଂଖ୍ୟା ବଢୁଛି ପ୍ରତିଦିନ ଦେଖିବେ ଏବଂ ଆଜି ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ସବୁଠୁ ଚିନ୍ତାଜନକ ବିଷୟ ହେଉଛି ସୁନ୍ଦରଗଡ଼ ସ୍ଥିତି ସୁନ୍ଦରଗଡ଼ରେ ବର୍ତ୍ତମାନ 355 କେସ୍ ସାମ୍ନାକୁ ଆସିଛି ଅର୍ଥାତ୍ ସେଠି ଭୟଙ୍କର ସ୍ଥିତି ଅଛି ଯେହେତୁ ଆଖ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କନେକ୍ଟେଡ୍ ରହୁଛି ଏବଂ ଛତିଶଗଡ଼ରୁ ଯାଆସ ରହୁଛି ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁନ୍ଦରଗଡ଼ ସ୍ଥିତି ଭୟଙ୍କର ଅଛି ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଥିତି ଅଣାୟତ ହେଉଛି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ 200 ହେଲାଣି ଏବଂ ଯେଉଁଥିରେ ବିଶେଷ କରି ଭୁବନେଶ୍ୱରରେ ଆପଣ ଦେଖିବେ 150 ଉପରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ଆସୁଛି ଗତକାଲି ମଧ୍ୟ 150 ଆସିଲା ଏବଂ 150 ଉପରେ ଡେଲି ସଂକ୍ରମିତ ସଂଖ୍ୟା ରହୁଛି ଅନ୍ୟପଟେ ଆପଣ ଦେଖିବେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେହିଭଳି ସ୍ଥିତି ଖରାପ ଅଛି ନୂଆପଡ଼ା ଜିଲ୍ଲା କଥା ଦେଖିବେ ନୂଆପଡ଼ା ଜିଲ୍ଲାରେ 135 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଅନ୍ୟପଟେ ଆପଣ ଦେଖିବେ କଟକ ହେଉ ପୁରୀ ହେଉ ଏଭଳି ଜାଗାରେ ମଧ୍ୟ ସ୍ଥିତି ଖରାପ ଆଡୁ ଗତି କରୁଛି କଟକରେ ଆଜି 51 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ପୁରୀରେ 44 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେଭଳି ରାୟଗଡ଼ା ସମ୍ବଲପୁର ହେଉ କିମ୍ବା ଅନ୍ୟ ତମାମ ଅଞ୍ଚଳରେ ମାତ୍ରାଧିକ ସଂକ୍ରମିତ ଚିହ୍ନଟ ହେଉଛି ଯାହାକୁ ନେଇ ସରକାର ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିଥିଲେ ଏବଂ ଗୋଟିଏ ଭିଡିଓ ବାର୍ତ୍ତା ରାଜ୍ୟବାସୀଙ୍କୁ ଉଦ୍ଦେଶ୍ୟ ଦେଇଥିଲେ ସମସ୍ତଙ୍କୁ ସଚେତନ କରାଇଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ ଯଦି ଲୋକମାନେ ସଚେତନ ଭାବେ ଆଗକୁ ସରକାର ବାଧ୍ୟ ହେବେ ଲକଡାଉନ ସଟଡାଉନ ନାଇଟ୍ କର୍ଫ୍ୟୁ ଭଳି ପନ୍ଥାକୁ ଆପଣାଇବା ପାଇଁ ଯଦି ଲୋକମାନେ ସଚେତନ ହେବେ ତାହେଲେ ଲକଡାଉନ ସଟଡାଉନର ଆବଶ୍ୟକତା ନାହିଁ ଏଭଳି କିଛି ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେଉଁଥିପାଇଁ ଆଜି ଗତକାଲିଠୁ ମାସ୍କ ଅଭିଯାନ ଆରମ୍ଭ କରାଯାଇଛି ଆଜି ଏହାକୁ ଆହୁରି କଡ଼ାକଡ଼ି କରାହଉଛି ଯେଉଁଠି ବି ଯିଏ ମାସ୍କ ନ ପିନ୍ଧିବ ଜରିମାନାକୁ 2 ଗୁଣ କରାଯାଇଛି ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ରିଭାଇଜ୍ ନୋଟିଫିକେସନ ବାହାରିଛି ଯେଉଁଥିରେ କୁହାଯାଇଛି ଆପଣ ପ୍ରଥମ ଏବଂ ଦ୍ୱିତୀୟ ଯୋଉ ମାସ୍କ ନ ପିନ୍ଧିବା ଅର୍ଥାତ୍ ଯୋଉ ଅବମାନନା କରିବା ଏଇ ଯୋଉ ଆଇନକୁ ସେଥିରେ ଆପଣ 2000 ଟଙ୍କା ଜରିମାନା ଦେବେ ତୃତୀୟ ଥର ହେଲେ 5000 ଟଙ୍କା ଜରିମାନା ଦିଆଯିବ ଯାହାକି ପ୍ରଥମ ଥର ଦ୍ୱିତୀୟ ଥରରେ ପୂର୍ବରୁ 1000 ଟଙ୍କା ଥିଲା ସେଇଭଳି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ ପରେ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ ହେଲ୍ଥ ବିଭାଗର ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏସ୍ ଯାଇଛନ୍ତି ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତ କରିବା ପାଇଁ ସେଠି ସେ ସ୍ଥିତି ପରଖିବେ କିଭଳି ସ୍ଥିତି ରହିଛି ଛତିଶଗଡ଼ ସୀମାନ୍ତରେ ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ କିଭଳି କଟକଣା କରାହଉଛି କିଭଳି ଚେକିଂ କରାହଉଛି ତାର ଅନୁଧ୍ୟାନ କରିବେ ଏବଂ ଜିଲ୍ଲାପାଳ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିବେ ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଉନ୍ନୟନ କମିଶନର ଛତିଶଗଡ଼ ସୀମାନ୍ତ ଯୋଉ ରହିଛି ଝାରସୁଗୁଡ଼ା ହେଉ କିମ୍ବା ସୁନ୍ଦରଗଡ଼ ହେଉ ଏହିସବୁ ଜିଲ୍ଲା ଗସ୍ତ କରି ସମୀକ୍ଷା କରିସାରିଛନ୍ତି ବର୍ତ୍ତମାନ ସରକାର ଚିନ୍ତା ପଶ୍ଚିମ ଓଡ଼ିଶା ଉପରେ ଯେହେତୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେଉଁ 10 ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖିବେ 7ର 7 ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ହେଉଛି ଦକ୍ଷିଣ ଓଡ଼ିଶାର ଏଇ ଯୋଉ 7 ଏବଂ 3 10 ଏଇ 10 ଜିଲ୍ଲାରେ ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ହୋଇଛି ତା ଭିତରୁ ଅଧାରୁ ଅଧିକ କେସ୍ ବର୍ତ୍ତମାନ ଓଡ଼ିଶାରେ ଯୋଉ ଆସୁଛି ସେଇ ଜାଗାରୁ ହିଁ ଆସୁଛି ତ କେଉଁ ନା କେଉଁଠି ବର୍ତ୍ତମାନ ସେଥିପାଇଁ ସରକାର ଚିନ୍ତା ବଢିଛି ଅନ୍ୟପଟେ ଆଜିଠୁ RT-PCR ଟେଷ୍ଟକୁ ମଧ୍ୟ ଗୋଟିଏ ପ୍ରକାର ବାଧ୍ୟତାମୂଳକ କରାଯାଇଛି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ବାହାର ଦେଶରୁ ଆସୁଛନ୍ତି ସେମାନଙ୍କ ପାଇଁ ଷ୍ଟେସନ ଏବଂ ବିମାନ ବନ୍ଦରରେ RT-PCR ଟେଷ୍ଟକୁ ମଧ୍ୟ କଡ଼ାକଡ଼ି କରାଯାଇଛି ସମସ୍ତଙ୍କର RT-PCR ନେଗେଟିଭ ରିପୋର୍ଟ ଦେବା ବାଧ୍ୟତାମୂଳକ ଯେଉଁମାନେ 2ଟି ଡୋଜ୍ ନେଇଛନ୍ତି ସେମାନେ ସାଙ୍ଗରେ ସାର୍ଟିଫିକେଟ ଧରିକିରି ଆସିବା ମଧ୍ୟ ବାଧ୍ୟତାମୂଳକ ଯେଉଁମାନେ ଭ୍ୟାକ୍ସିନର 2ଟି ଡୋଜ୍ ନେଇଛନ୍ତି ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯୋଉ ଛତିଶଗଡ଼ ପଟୁ ସମସ୍ତ ଯୋଉ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ସରକାର କେନ୍ଦ୍ର ସରକାର ଲେଖିଥିଲେ ରେଳ ବିଭାଗକୁ ଲେଖିଥିଲେ ତାକୁ ରେଳ ବିଭାଗ ଅନୁମତି ଦେଇନାହାନ୍ତି କିନ୍ତୁ ଷ୍ଟେସନ ଗୁଡ଼ିକରେ ଏଇ ଯୋଉ ଟେଷ୍ଟିଂକୁ ଟ୍ରେସିଂକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି ଯାହା ଆଜିଠୁ ପାଳନ କରାଯିବ ନିବେଦିତା
ओके बहुत बहुत धन्यवाद दिव्यज्योति महांती आम भुवनेश्वर प्रतिनिधि सिद्धार्थ सौक आमको पूरा अपडेट दौले जो भाई भाव स्थिति वर्तमान बिगड़ुची गोटे पटे सरकार 14 दिनिया मास्क अभियान आरंभ करपटे स्थिति बिगड़ुची एवं विशेषकर सुंदरगढ़ और खोर्धा वर्तमान चिंता बढ़ाई एठार अधिक संक्रमित चिन्हट होती लगातार भाव तेणु विशेषकर यह सब जिला को अधिक गुरुत्व देवार आवश्यकता रही केवल प्रशासनिक स्तर में तत्परता प्रकाश करिवारा जेतिके आवश्यकता रही लोकों मध्य सचेतनता आसवर से आवश्यकता रही।